ଭକ୍ତ ପିତା ଓ ପୁଅ, ଜଗନ୍ନାଥଙ୍କର କୃପାର ଚମତ୍କାର। ଗୋପାଳପୁର ଗ୍ରାମରେ ଥିଲେ ଗୋପୀନାଥ ନାମକ ଜଣେ ବୃଦ୍ଧ। ସେ ଜଣେ ଗଭୀର ଭକ୍ତ, ଜଗନ୍ନାଥଙ୍କୁ ନିତ୍ୟ ପୂଜା କରି ବଢ଼ିଥିଲେ। ତାଙ୍କର ପୁଅ ରଘୁନାଥ ଏକ ନିଯୁକ୍ତ ଅଧ୍ୟାପକ ଥିଲେ, ମାନେ ଶିକ୍ଷିତ ଏବଂ ଧର୍ମ ପ୍ରତି ଅବିଶ୍ୱାସୀ। ତାଙ୍କୁ ଲାଗୁଥିଲା ଯେ ମୂର୍ତ୍ତିରେ ଭଗବାନ ନାହାନ୍ତି। ବାପାଙ୍କର ପାଇଁ ଏତେ ଭକ୍ତି ଦେଖି ସେ ଅନେକ ବେଳେ ହଂସି ଦେଇ କହୁଥିଲା, "ଆପଣ ଏତେ ବୁଢ଼ା ହେଲେ ମଧ୍ୟ ବାଲକ ପରି ଭାବେ ମୂର୍ତ୍ତିକୁ ଖାଇ ଦେଉଛନ୍ତି।" ଗୋପୀନାଥ ଅନେକ ବେଳେ ପୁଅକୁ ବୁଝାଇଥିଲେ, "ପୁଅ, ଭକ୍ତି ହେଉଛି ପ୍ରେମ ଓ ଶ୍ରଦ୍ଧା। ଯେଉଁଠି ପ୍ରେମ ଅଛି, ସେଇଠି ଭଗବାନ ଅଛନ୍ତି।" ଦିନ ଯିବା ସହ ଗୋପୀନାଥ ବୁଢ଼ା ହେଲେ। ଦେହ ଅସୁସ୍ଥ ହେବାରେ ଲାଗିଲା। ଏକ ଦିନ ସେ ତାଙ୍କ ପୁଅକୁ କହିଲେ, "ମୁଁ ଏହି ଶରୀରକୁ ଛାଡ଼ିବା ପୂର୍ବରୁ ଗୋଟିଏ ଇଚ୍ଛା ପୂରଣ କରିବାକୁ ଚାହେଁ। ମୋତେ ଶ୍ରୀମନ୍ଦିର ଜଗନ୍ନାଥଙ୍କ ଦର୍ଶନ ଦେଖା।" ପୁଅ ଏଥିରେ ଅସହମତ ହେଲା। କହିଲା, "ତୁମେ ଅସୁସ୍ଥ, ଏତେ ଦୂର ଯିବା ସମ୍ଭବ ନୁହେଁ। ମୁଁ ତୁମକୁ ନେଇଯାଇପାରିବି ନାହିଁ।" ଗୋପୀନାଥ ଦୁଃଖିତ ହେଲେ। ହୃଦୟରେ ଭଗବାନଙ୍କୁ ଡାକିଲେ, "ଓ ମୋ ପ୍ରଭୁ, ମୁଁ ତୁମେଠାରୁ ବିନା ଦେଖିବା ମୃତ୍ୟୁ ଚାହେଁନି। ମୋ ଅନ୍ତିମ ଇଚ୍ଛା ପୂରଣ କର।" ସେଦିନ ରାତିରେ ଗୋପୀନାଥ ଝିଅ ଦେଖିଲେ ଗୋଟିଏ ସ୍ୱପ୍ନ। ସ୍ୱପ୍ନରେ ଶ୍ରୀଜଗନ୍ନାଥ ତାଙ୍କୁ କହୁଛନ୍ତି, "ମୁଁ ତୁମ ପାଖକୁ ଆସିବି। ତୁମ ଘରକୁ ଆସି ତୁମେ ମୋତେ ଦେଖିପାରିବ।" ପରଦିନ ସକାଳେ ସେ ସ୍ୱପ୍ନ କଥା ପୁଅକୁ କହିଲେ। ରଘୁନାଥ ହଂସି କରି କହିଲା, "ମୂର୍ତ୍ତି ଆସିବ? ଠିକ ଅଛି, ଆମେ ଦେଖିବାକୁ ରୁହିବା।" ସେହିଦିନ ଦିନାବେଳକୁ ଅନ୍ଧାର ହେବା ଠିକ ବେଳେ ଏକ ବଡ଼ ଆବାଜ ହେଲା। ଘରଠାରେ କିଛି ଚମକ ଲାଗିଲା। ରଘୁନାଥ ଦେଖିଲା, ବାହାରେ ଦୁଇ ଜଣେ ବ୍ରାହ୍ମଣ ଏବଂ ତାଙ୍କ ମଧ୍ୟରେ ଥିଲେ ଏକ ଶ୍ରୀମୂର୍ତ୍ତି, ମହାପ୍ରଭୁ ଜଗନ୍ନାଥଙ୍କ ପରି ଦେଖାଯାଉଥିବା ଏକ ନୀଳମଣି ତେଜ ଶିଲା। ସେମାନେ କହିଲେ, "ଏହା ତୁମ ବାପାଙ୍କ ପାଇଁ ଭଗବାନଙ୍କର ଦାନ। ସେ ବଡ଼ ଭକ୍ତ। ଏହି ମୂର୍ତ୍ତି ତାଙ୍କ ପାଖରେ ରଖି ବିନା ସନ୍ଧ୍ୟା ପୂଜା କରିବେ।" ଗୋପୀନାଥ ଆନନ୍ଦ ଓ ଅଶ୍ରୁଭରା ଚକ୍ଷୁରେ ମୂର୍ତ୍ତିକୁ ଗଭୀର ଭକ୍ତି ସହିତ ପୂଜା କଲେ। ରଘୁନାଥ ଚୁପଚାପ ଦେଖି ରହିଲା। ତାଙ୍କର ହୃଦୟ ଏକ ଅନୋଲଖ ଶାନ୍ତି ଓ ଶ୍ରଦ୍ଧା ଭରିଗଲା। ସେଦିନ ରାତିରେ ତାଙ୍କୁ ମଧ୍ୟ ସ୍ୱପ୍ନ ହେଲା। ଜଗନ୍ନାଥ କହିଲେ, "ତୁମେ ମୋତେ ଶିଲା ଭାବି ଅବିଶ୍ୱାସ କରୁଥିଲ। ଏବେ ମୁଁ ତୁମ ଘରେ ଆସିଛି। ଯାହା ଭକ୍ତି କରେ, ମୁଁ ସେଇଥିରେ ବାସ କରେ।" ପରଦିନ ଠାରୁ ରଘୁନାଥ ମଧ୍ୟ ଭକ୍ତିର ମାର୍ଗ ଅନୁସରିଲେ। ପୁରୀକୁ ଯାଇ ଶ୍ରୀମନ୍ଦିରରେ ଦାନ କଲେ ଏବଂ ପିତାଙ୍କ ପାଖରେ ଏକ ଅନ୍ତର୍ମୁଖୀ ଓ ଭକ୍ତିମୟ ଜୀବନ ଆରମ୍ଭ କଲେ।